नमस्कार। जय जगन्नाथ। मोर किसी भाई माने पचारुଛନ୍ତି कमेंट रे सर अपन जो फॉरेस्ट गार्ड एग्जाम ଦେଇଥିଲେ ସେ फॉरेस्ट गार्ड रे 50% पाउन 4 घंटा ভিতরে ଆପଣ କେମିତି କ୍ଲିୟର କଲେ? ଚାଲିକି କ୍ଲିୟର କଲେ ନା ଦୌଡ଼ିକି କ୍ଲିୟର କଲେ ନା କିଛି ସମୟ ଚାଲିଲେ ଆଉ ଦୌଡ଼ିକି କ୍ଲିୟର କଲେ ମିଶେଇ? ତ ମୁଁ ସେଇ ବିଷୟରେ ମୁଁ ଡିଟେଲ୍ସ କହିବି ମୁଁ କେମିତି କଣ କ୍ଲିୟର କରିଥିଲି। କଥା ନୁହେଁ କି ମୁଁ କେମିତି କ୍ଲିୟର କରିଥିଲି ସେଇଟା ମୁଁ କହିଲି ଆପଣ ମାନେ ସେମିତି କଲେ କ୍ଲିୟର ହେଇଯିବ। କଥା ହଉଛି ଆପଣ ପ୍ରେଜେନ୍ସ ଅଫ ମାଇଣ୍ଡ ଘଟେଇବେ। ସେଇ ସମୟରେ ଆପଣଙ୍କୁ କଣ କରିବାକୁ ପଡିବ? ସେଠି ଦୌଡ଼ିବାକୁ ପଡିବ କି ଚାଲିବାକୁ ପଡିବ, କଣ କରିବାକୁ ପଡିବ? ସବୁବେଳେ ପ୍ରେଜେନ୍ସ ଅଫ ମାଇଣ୍ଡ କାମ କରେ। ଯେତେ ବି ଆପଣ ମୋଟିଭେସନ ଭିଡ଼ିଓ ଦେଖନ୍ତୁ ଆଉ ଯେତେ ବି ତରିକା ଶିଖନ୍ତୁ ଗୋଟେ ଥାଏ ନିଜ ଉପରେ ଡିପେଣ୍ଡ ନିଜେ କେମିତି କଣ ସେ ପ୍ରେଜେନ୍ସ ମାଇଣ୍ଡ କେମିତି କଣ ସେ ଜାଗାକୁ ତ ସେଇଟା ହଉଛି କଥା। ମୁଁ କହୁଛି ମୁଁ କେମିତି କଣ କ୍ଲିୟର କରିଥିଲି। ମୋର ବାଲେଶ୍ୱର ପୋଲିସ ଲାଇନ ଫିଲ୍ଡରେ ଫରେଷ୍ଟ ଗାର୍ଡ ଫିଜିକାଲ ଏକ୍ଜାମ ହେଇଥିଲା। ଫିଜିକାଲରେ ମୁଁ ସେଦିନ ଯାଇଥିଲି। ସାର୍ ଫିଜିକାଲ ଦବା ଯୋଉମାନେ ଫିଜିକାଲ ଦବା ପାଇଁ ଆସିଥିଲେ ବହୁତ ସାରା ଛୁଆ ଆସିଥିଲେ ପୁଅ ଝିଅ ମିଶେଇକି ସେଦିନ ଗୋଟେ ଦିନ ଥିଲା। ସାର୍ ମାନେ ଆରେଞ୍ଜ କରୁ କରୁ ଦିନ 10ଟା ହେଇଗଲା। 10ଟାରେ ଆମେ ତ ଛାଡ଼ିଲେ ରନିଂ ବହୁତ ଖରାପ ହଉଛି ସେଠି। ତ ମୁଁ ବହୁତ ନର୍ଭସ ଥିଲି କେମିତି କଣ କ୍ଲିୟର କରିବି। ଆମର କିଛି କିଛି ପିଲା ଆସିଥିଲେ ସେମାନେ ସବୁ କଥାବାର୍ତ୍ତା ହଉଥିଲେ କେମିତି କଣ ଯିବା। ତା ଭିତରେ ଜଣକୁ ମୁଁ ପାଇଲି ତା ସହିତ ମୁଁ କଥାବାର୍ତ୍ତା ହେଲି ଭାଇ କେମିତି କଣ ଆମେ ଯିବା, ଆମେ ଦି ଜଣ ସାଙ୍ଗ ହେଇକି ଯିବା, କେମିତି କଣ କ୍ଲିୟର କରିବା। ଯେହେତୁ ସେ ଫିଜିକାଲ ଟି ମୋର ଭଲ ଥିଲା ମୁଁ ତା ସହିତ ତା ପିଛା କରିଥିଲି ଯେ ମୁଁ ଭାଇ ଆପଣଙ୍କ ସହିତ ଯିବି ଆଉ ଆପଣ ମତେ ଛାଡ଼ିକି ଯିବେ ନା ଦି ଜଣ ରନିଂ ପ୍ରଥମ କରିବା। କାହିଁକିନା ସେ ଭାଇର କନଫିଡେନ୍ସ ଥିଲା ଯେ ସେ କ୍ଲିୟର କରିବ ବୋଲି। ମୋର ବି ଥିଲା କିନ୍ତୁ ନର୍ଭସ ଯେତେ ବି କନଫିଡେନ୍ସ ଥାଉ ଏକ୍ଜାମ ନର୍ଭସ ହେଇଯାଏ। ସେଇଟା ହଉଛି କଥା। ସେ ଭାଇଙ୍କୁ ସହିତ ପ୍ରଥମେ ସେ ଭାଇ ଚାଲିଲେ ମୁଁ ତାଙ୍କୁ ସେ ଜିନିଷ ଚାଲିଲି। କିଛି ସମୟ ଚାଲିଲା ପରେ ସେ ଭାଇ ତାଙ୍କ ଷ୍ଟେମିନା ଅନୁସାରେ ସେ ଦୌଡ଼ିବାକୁ ଆରମ୍ଭ କରିଦେବ। ମୁଁ ସେତିକି ବୋଧେ ଗୋଟେ ଲେଖେ ନାମ ଯଦି ମୁଁ ଏଇ ଅନୁସାରେ ଭାଇ ଅନୁସାରେ ମୁଁ ଦୌଡ଼ିବି କିମ୍ବା ତାଙ୍କ ଅନୁସାରେ ମୁଁ ଫିଜିକାଲ କରିବି ମୁଁ କ୍ଲିୟର କରିପାରିବି। ତ ମୁଁ ଚାଲିଲି। ଚାଲିଲା ପରେ କିଛି ସମୟ ଚାଲିଲା ପରେ ମୋର ଟାର୍ଗେଟ ଥାଏ 62 ରାଉଣ୍ଡ 62 ରାଉଣ୍ଡ ଆଉ ଅଧା ରାଉଣ୍ଡ ଛାଡ଼ନ୍ତୁ 62 ରାଉଣ୍ଡ ମୋତେ କ୍ଲିୟର କରିବାକୁ ପଡ଼ିବ। ସମୟ ବି ହିସାବ କରିଥିଲି 4 ଘଣ୍ଟା ଅଛି କେତେ କୋଉ ଅନୁସାରେ କେତେ ମତେ ଯିବାକୁ ପଡ଼ିବ ଟାଇମ ହିସାବ କରିଦେଇଥିଲି। ଆମର ଶିକ୍ଷକ ମାନେ ଟିଚର ମାନେ ଆସିଥିଲେ ଯୋଉଦିନ ଆମର ଫିଜିକାଲ ଥିଲେ। ସେମାନେ ପିଲାଙ୍କୁ ଗୋଟେ ସାର୍ ଧରନ୍ତୁ 2ଟା 3ଟା ପିଲା ମୋ ଦାୟିତ୍ୱରେ ଦିଆଯାଇଥିଲା ଯେ ସେ ପିଲା କେତେ ରାଉଣ୍ଡ କମ୍ପ୍ଲିଟ କଲା। ଗୋଟେ ରାଉଣ୍ଡ କମ୍ପ୍ଲିଟ କଲେ ଗୋଟେ ଟିକ ଚିହ୍ନ ମାରୁଥିଲେ। ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ କଲେ ସେକେଣ୍ଡ ରାଉଣ୍ଡ ଟିକ ଚିହ୍ନ ମାରୁଥିଲେ। ଏମିତି ସେମାନେ ସେ ସାର୍ ମାନେ ମାରୁଥିଲେ। ମୁଁ ଜାଣି ଯାଇଥିଲି ମୋର କୋଉ ସାର୍ ଅଛନ୍ତି। ତ ମୁଁ କିଛି ସମୟ ଚାଲିଲା ପରେ ସାର୍ଙ୍କୁ ପଚାରିଲି ମୁଁ ଫାଷ୍ଟ ଫାଷ୍ଟ କାଉଣ୍ଟ କରୁଥିଲି ଯେ ମୋର 4 ରାଉଣ୍ଡ କମ୍ପ୍ଲିଟ ହେଲା 5 ହେଲା 6 ହେଲା ଆଉ ଏତିକି ରାଉଣ୍ଡ ବାକି ଅଛି। ବେଳେବେଳେ ଲାଷ୍ଟ ରାଉଣ୍ଡ ହିସାବ କରିଦିଏ ଯେ ଆଉ ଏତିକି କମ୍ପ୍ଲିଟ କଲେ ହେଇଯିବ। ମୋ ମାଇଣ୍ଡରେ ସେଇଟା ଚାଲିଥାଏ। ମୁଁ ସାର୍ଙ୍କୁ ପଚାରିଲି ସାର୍ କେତେ ରାଉଣ୍ଡ କମ୍ପ୍ଲିଟ ହେଇଗଲାଣି। ମଝିରେ ମଝିରେ ପଚାରୁଥାଏ। ସାର୍ କହିଲେ ଆଉ ଏତିକି ବାକି ଅଛି ଆଉ ଏବେ ଟିକେ ଜୋରସେ ଚାଲ ବା ଦୌଡ଼ ସେ ଗାଇड କର। ହଁ, ଚାଲିଲେ ଦୌଡ଼ିଲେ ଉଭୟ ବି କରିପାରିବେ କିଛି ଅସୁବିଧା ନାହିଁ। ଆପଣ ସେଠି ଚାଲିଲେ ଆପଣ କେହି ମନା କରିବେନି ଯେ କଣ ପାଇଁ ଚାଲୁଛନ୍ତି। ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ନା। ଚାଲିଲେ ଯଦି ଆପଣ ପୁରା ଚାଲିବେ ଆପଣ କେବେ ବି କ୍ଲିୟର କରିପାରିବେନି। ଦୌଡ଼ିଲେ ସେମିତି କରିବେ। ଚାଲିବା ପାଇଁ ପଡ଼ିବ ଏବଂ ଦୌଡ଼ିବା ପାଇଁ ପଡ଼ିବ ବହୁତ କରିବା ପାଇଁ। ଆପଣ ଯଦି ଫାଷ୍ଟ ଫାଷ୍ଟ ଯାଇକି ଦୌଡ଼ିବେ ତ ଆପଣ ଆପଣଙ୍କର ପେସେନ୍ସ ହରେଇଦେବେ। ଆପଣ ଫାଷ୍ଟ ଯାଇ ମୋ ଅନୁସାରେ ଆପଣ ଏଇ କଥା ଚାଲିବେ ବେଶୀ କଥା କାହା ସହିତ ହବାର ନାହିଁ। କଥା ହେଲେ ଆମେ ଜାଣିଛୁ ଏନର୍ଜି ଲସ୍ ହେବ। ତ ଆପଣ କଥା ବେଶୀ ହେବେନି। ଚାଲିବେ ବଡ଼ ଷ୍ଟେପ୍ ନେଇକି ଚାଲିବେ କେବେ ଧୀରେ ଧୀରେ ଚାଲିବେ। ଲାଷ୍ଟ ବେଳକୁ ଆପଣଙ୍କୁ ବହୁତ କଷ୍ଟ ହବ। ତ ଆପଣ ଚାଲିବେ ଧୀରେ ଧୀରେ ଚାଲିବେ ମାନେ ବଡ଼ ଷ୍ଟେପ୍ ନେଇକି ଚାଲିବେ। ଲମ୍ବା ଷ୍ଟେପ୍ ନେଇକି ଚାଲିବେ। ପିଲା ଚାଲୁଥିବେ ଭଲ ଲାଗିବ ଜଗିଂ କଲା ଭଳିଆ ଲାଗିବ। ଏନ୍ଜୟ କରିବେ ଆପଣ ଆରାମସେ ଚାଲିବେ କିଛି ଅସୁବିଧା ନାହିଁ। ଆପଣ ଗ୍ୟାରେଣ୍ଟି ପାସ୍ କରିବେ। ଆପଣଙ୍କର କିଛି ପ୍ରାକ୍ଟିସ୍ ଥାଉ ବା ନଥାଉ ଆପଣ ଗ୍ୟାରେଣ୍ଟି ପାସ୍ କରିବେ ବଡ଼ ଷ୍ଟେପ୍ ନେଇକି।
ହଁ ଭୁଲ କରିବେନି କଣ, ଆଉ ପାଣି କେବେ ବି ପିଇବେନି। ଆଉ ପାଣି ବିଲକୁଲ ବି ମାନେ ଭୁଲରେ ବି ମୁଣ୍ଡରେ ଢାଳିବେନି। ମୁଣ୍ଡରେ ଢାଳିଲେ ଖରା ଯଦି ବୋଧେ ଷ୍ଟ୍ରୋକ୍ ହେଇଯିବ। ଯୋଉ ଭୁଲ ମୁଁ କରିଥିଲି, ମୁଁ ମୂର୍ଚ୍ଛା ମାନିକି ପଡି ଯାଇଥିଲି। ମୁଁ ଆଗରୁ ବହୁତ ଫିଜିକାଲ ଷ୍ଟ୍ରଙ୍ଗ ଥିଲି, ଆର୍ମି ଫିଜିକାଲ ବି ଦେଇଛି, ଫିଜିକାଲ ଏକ୍ସିଲେଣ୍ଟ ବି ମୁଁ କରିଛି। ତାପରେ ବି ସେମାନେ ଫରେଷ୍ଟ ଗାର୍ଡରେ 4 ଘଣ୍ଟା ଭିତରେ କ୍ଲିୟର କରିବା ପାଇଁ ପଡିବ, ପୁଣି 25 କିଲୋମିଟର ମୁଁ ଆରାମସେ କ୍ଲିୟର କରିପାରିବି। ମୁଁ ଯୋଉ ପାଣି ମୁଣ୍ଡରେ ପଳେଇଲି, ଯୋଉ ଷ୍ଟ୍ରୋକ୍ ହେଇଗଲା, ମୂର୍ଚ୍ଛା ମାନିକି ଯାଇଥିଲି, ତ ଆପଣ ମାନେ ଭୁଲ ସେ ଭୁଲ କରିବେ ଆଉ ଆପଣ ଆରାମସେ କ୍ଲିୟର କରିବେ। ଆପଣ ଟାଇମ ପଚାରୁଥିବେ, ଚାଲୁଥିବେ, ଦୌଡୁଥିବେ, ଏନ୍ଜୟ କରିବେ। କିନ୍ତୁ ଯେହେତୁ ଆମର ଚାକିରି ଦରକାର, ଆମେ ସେଥିରେ ନର୍ଭସ ଥାନ୍ତି କ୍ଲିୟର হবে କି ନାହିଁ, ସିରିୟସ୍ ଥାନ୍ତି। ତ ଆପଣ ନର୍ଭସ ରୁହନ୍ତୁ, ସିରିୟସ୍ ରୁହନ୍ତୁ, ସେଇଟା ମ୍ୟାଟର ନାହିଁ, କିନ୍ତୁ ଆପଣଙ୍କ ଟାର୍ଗେଟ ଆପଣ କ୍ଲିୟର କରିବେ। ବେଶୀ ନର୍ଭସ ହେଲେ ଆପଣ ଅସୁବିଧା ହବ, ଆଉ ବେଶୀ ସିରିୟସ୍ ହେବା ଦରକାର ନାହିଁ। କିଛି ନାହିଁ, ଆରାମସେ ମୋର ସେଇଥିପାଇଁ ମୁଁ କହୁଛି ବାର କିଛି ନାହିଁ, ଆପଣ ଆରାମସେ କ୍ଲିୟର କରିବେ। ଯଦି ରୋଡରେ ବନେଇ ଦିଅନ୍ତି ବହୁତ ବଢିଆ, କିଛି ଅସୁବିଧା ନାହିଁ। ପଡ଼ିଆରେ ଦେଲେ ଟିକେ ଅସୁବିଧା, ଯେହେତୁ ପଡ଼ିଆରେ 4ଟା କର୍ଣ୍ଣର ଥାଏ, 4ଟା କର୍ଣ୍ଣରକୁ ଆମକୁ ବୁଲିବା ପାଇଁ ପଡେ, ତ ମୁଣ୍ଡ ଟିକେ ସେଇଠି ଘୁରାଏ। ଆଉ ଯୋଉମାନଙ୍କର ହେଲ୍ଦି ଭାଇ ମାନେ, ଯୋଉମାନେ କ୍ଲୋରିକାଲ ଅଲଗା ପାଇଁ ଏକ୍ଜାମ ପାଇଁ ଲାଗନ୍ତି, ଫିଜିକାଲ ପାଇଁ କେବେ ଲାଗିନାହାନ୍ତି, ତ ସେମାନଙ୍କର ଫରେଷ୍ଟ ଗାର୍ଡ ହେଇଯାଇଛି। ତ ସେମାନେ ବେଶୀ ଟେନସନ ନିଅନ୍ତି, କାହିଁକିନା ଚାକିରି ସମସ୍ତଙ୍କର ଦରକାର, ସେ ଯେକୌଣସି ଚାକିରି ବି ହଉ, ସରକାରୀ ଚାକିରି ଗୋଟେ ଦରକାର। ତ ସେ ଭାଇ ମାନେ ଆରାମସେ ଆପଣ ବଡ ବଡ ଟିକେ ଷ୍ଟେପ ନେବେ, ଆଉ ପାଣି ଫାଣି ପିଇବେନି, ଯୋଉ କଥା କହିବେ ହେଇଯିବ। ଆଉ ଯଦି ଭଲ ମାର୍କ ଅଛି, ଆପଣ ପ୍ରାକ୍ଟିସ କରନ୍ତୁ, ଘଣ୍ଟେ 1.5 ଘଣ୍ଟା ଯାଇ ପଡ଼ିବୁ, ଚଲାନ୍ତୁ, ବ୍ରିଦିଂ କଣ୍ଟ୍ରୋଲ କରନ୍ତୁ। ଫାଷ୍ଟ ଫାଷ୍ଟ କେବେ ପାଟି ଖୋଲିକି ଦୌଡ଼ିବେ, ବ୍ରିଦିଂ ରଖିକି ଦୌଡ଼ିବେ ବା ଚାଲିବେ। ଫାଷ୍ଟ ଚାଲିବେ, ଦୌଡ଼ିବେନି କେବେ ବି ଭୁଲରେ, ଫାଷ୍ଟ ଚାଲିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ବଡ ଷ୍ଟେପ ନେଇକି ଚାଲିବେ, କେବେ ବି ଛୋଟ ଷ୍ଟେପ ନେବେନି, କାହିଁକିନା ଲାଷ୍ଟ ବେଳକୁ ପେସେନ୍ସ ହରେଇ ବସିବେ, ସମୟ ହବନି। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣଙ୍କର ଯେତେ ଭଲ ସ୍କୋର ଥାଉ, ଏଇ ଗୋଟେ ଜବ୍ ପାଇଁ ଆପଣ ଅ, ଭରସା ରଖିକି ଆଉ ଅଲଗା ପାଇଁ ପଢାପଢି ବନ୍ଦ କରିଦେବା, ଏଟା କେବେ ବି କରିବେନି। କାହିଁକି ନା ଫରେଷ୍ଟ ଗାର୍ଡର ଫିଜିକାଲ ହବ କେମିତି, ପୁଣି ତାର ଡକୁମେଣ୍ଟେସନ ହବ, ଡକୁମେଣ୍ଟେସନ ବେଳେ ପୋଷ୍ଟିଂ କେବେ ଦବ, ଏଟା ଠିକ ଠିକଣା ନାହିଁ। ମାନେ ମୁଁ କହିବା କଥା, ଯେପର୍ଯ୍ୟନ୍ତ ଆପଣ ଜଏନିଂ କରିନାହାନ୍ତି, ଯେକୌଣସି ଜବ୍ ହଉ, ଆପଣ ସେ ଗୋଟେ ଜବ୍ ଉପରେ ନିର୍ଭର କରିକି ଅଲଗା ଏକ୍ଜାମ ଗୁଡାକ ଆପଣ କେବେ ବି ଇଗ୍ନୋର କରିବେନି। କୋଉଟା ଜଲ୍ଦି ସେମାନେ ପୋଷ୍ଟିଂ କରିଦଉଛନ୍ତି, ଜଲ୍ଦି ହେଇଯାଉଛି, କୋଉଟା ବହୁତ ଲେଟ୍ ହଉଛି, ତ ଆପଣ ତା ପାଇଁ ବି ପ୍ରିପେୟାର ରେଡି ରୁହନ୍ତୁ। ମାନେ ମୋ କହିବା କଥା ହଉଛି, ଫରେଷ୍ଟ ଗାର୍ଡ ପାଇଁ ବି ଆପଣ ଫିଜିକାଲ ପଢିବାକୁ ଯାଆନ୍ତୁ ନା, ଘଣ୍ଟେ ଘଣ୍ଟେ ଆପଣ ଫିଜିକାଲ ଠିକ ଠାକ ରହିବ। ତ ଆପଣ ଫିଜିକାଲ ପାଇଁ ବି ରେଡି ରୁହନ୍ତୁ, ବସ୍ ନେକ୍ସଟ ଏକ୍ଜାମ ପାଇଁ ରୁହନ୍ତୁ, ଗୋଟେ ଉପରେ ଭରସା କରି ରୁହନ୍ତୁ, ଆପଣ ଆରାମସେ କ୍ଲିୟର କରିବେ, କିଛି ଅସୁବିଧା ନାହିଁ। ଅଲ୍ ଦ ବେଷ୍ଟ, ଜୟ ଜଗନ୍ନାଥ, ନମସ୍କାର।